ହ୍ୟାଲୋ ଷ୍ଟୁଡେଣ୍ଟ, ପବିତ୍ର କ୍ଲାସେସ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଓଡ଼ିଆ ଆପ୍ଲିକେସନ୍ ନା କ'ଣ? ଟପିକ୍ ହେଉଛି ବାରମ୍ବାର ବିଦ୍ୟୁତ କାଟ ସକାଶେ ବିଦ୍ୟୁତ ବିଭାଗୀୟ ଅଧିକାରୀଙ୍କୁ ନିକଟକୁ ଦରଖାସ୍ତ। ପିଲେ, ସବୁବେଳେ ଆମେ ଚେଷ୍ଟା କରିବା କେମିତି ସହଜରେ ଲେଖିବାକୁ। ତ ପ୍ରଥମେ କ'ଣ ଲେଖିବା ନା ମାନନୀୟ ଶ୍ରୀଯୁକ୍ତ ନିର୍ବାହୀ ଯନ୍ତ୍ରୀ କମା ବିଦ୍ୟୁତ ବିଭାଗ। ତମର ବିଦ୍ୟୁତ ବିଭାଗ ନର୍ଲାରେ ଅଛି, ତ ତଳେ ଲେଖିବ ନର୍ଲା କମା କଳାହାଣ୍ଡି। ତମେ ଯଦି ଜାଣିନ ନିର୍ବାହୀ ଯନ୍ତ୍ରୀଙ୍କୁ ବିଦ୍ୟୁତ ବିଭାଗର ଅଧିକାରୀ ବୋଲି କୁହାଯାଏ, ତ ତମେ ଏମିତି ଲେଖିବ, ମାନନୀୟ ଶ୍ରୀଯୁକ୍ତ ବିଦ୍ୟୁତ ବିଭାଗୀୟ ଅଧିକାରୀ, ନର୍ଲା, କଳାହାଣ୍ଡି, ଏମିତି ମଧ୍ୟ ଲେଖିପାରିବ। ତା ତଳକୁ ଲେଖିବ ମହୋଦୟ ଡ ଡ ଡ ଡ ସମୀପେଶ। ବିଷୟ କ'ଣ ନା ବାରମ୍ବାର ବିଦ୍ୟୁତ କାଟ ସକାଶେ ଆବେଦନ। ବିଷୟଟା ଦେଖ, ତୁମେ କୋଶ୍ଚିନ୍କୁ ଦେଖିକି ସବୁବେଳେ ଲେଖିଦେବ। ମହାଶୟ, ଆମେ ନିମ୍ନ ସାକ୍ଷରକାରୀ ରିଷିଡ଼ା ପଞ୍ଚାୟତର ଗ୍ରାମବାସୀ ବୃନ୍ଦ ଲେଖି ଜଣାଇବାର କାରଣ ଏହିକି ଯେ ଏହି ଗ୍ରାମ ଏକ ଜନବହୁଳ ଗ୍ରାମ। ଏହି ଗ୍ରାମର ଲୋକେ ବହୁତ ସଚ୍ଚୋଟ ଓ ସରଳ। ଠିକ୍ ସମୟରେ ବିଦ୍ୟୁତ ଦେୟ ପଇଠ କରନ୍ତି, ମାନେ ଇଲେକ୍ଟ୍ରିକ୍ ବିଲ୍ ଆସୁ ଆସୁ ସାହିକୁ କିମ୍ବା ପଡ଼ାକୁ ମାନେ ବାଇଁ ଦିଅନ୍ତି ଇଲେକ୍ଟ୍ରିକ୍ ବିଲ୍। କିନ୍ତୁ 3 ମାସ ହେବ ବାରମ୍ବାର ବିଦ୍ୟୁତ କାଟ ସକାଶେ ଆମେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛୁ। ସେହି ଅସୁବିଧା ଗୁଡ଼ିକ ହେଲା, ଏହି ଅଞ୍ଚଳର ଛୋଟ ବଡ଼ ଧାନକଳ, ଗହମ ଆଦି କଳ ଗୁଡ଼ିକ କ'ଣ ଅଚଳ ଅବସ୍ଥାରେ ହୋଇପଡ଼ୁଛି, ଯେହେତୁ କରେଣ୍ଟ ନାହିଁ। ପିଲାମାନଙ୍କ ପାଠପଢ଼ାରେ ଅସୁବିଧା ହେଉଛି। ଆଉ ଘନ ଘନ ବିଦ୍ୟୁତ କାଟ ଦ୍ୱାରା ଅନ୍ଧକାରର ସୁଯୋଗ ନେଇ ଚୋରି ଡକାୟତ ବଢ଼ୁଛି। ନା ଆଉ କ'ଣ ହେଉଛି? ଅନ୍ଧକାର ଯୋଗୁଁ ହେଲା ସାମ୍ନାସାମ୍ନି ଗାଡ଼ିରେ ମଧ୍ୟ ଦୁର୍ଘଟଣା ହେଉଛି। ଏମିତି ଅନେକ କିଛି କାରଣ ହେଉଛି, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତୁମେ ଏତିକ ଲେଖିଦିଅ। ଦେଖରେ, ଲେଖିବ କି ଆମେ ନିମ୍ନ ସାକ୍ଷରକାରୀ ରିଷିଡ଼ା ପଞ୍ଚାୟତର ଗ୍ରାମବାସୀ ବୃନ୍ଦ ଲେଖି ଜଣାଇବାର କାରଣ ଏହିକି ଯେ ଆମ ଗ୍ରାମଟି ଗୋଟିଏ ବୃହତ୍ ଗ୍ରାମ। ଏଠାରେ ସବୁ ସଚ୍ଚୋଟ ଓ ସରଳ ଲୋକ ଅଛନ୍ତି। ତାପରେ କ'ଣ ଲେଖିବ ନା ଠିକ୍ ସମୟରେ ବିଦ୍ୟୁତ ଦେୟ ପଇଠ କରନ୍ତି। 3 ମାସ ହେଲା କରେଣ୍ଟ ବା ବିଦ୍ୟୁତ ନାହିଁ। ସେଥିପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ସେଇ ଅସୁବିଧା ଗୁଡ଼ିକ ହେଲା, ପିଲାମାନଙ୍କର ପାଠପଢ଼ାରେ ଅସୁବିଧା ହେଉଛି, ଧାନ କଳ, ଗହମ କଳ ଆଜି ଅଚଳ ଅବସ୍ଥାରେ ହୋଇପଡ଼ୁଛି, ବିଦ୍ୟୁତ କାଟ ଯୋଗୁଁ ଚୋରି ଡକାୟତ ମଧ୍ୟ ବଢ଼ୁଛି ଆଉ ଦୁର୍ଘଟଣା ମଧ୍ୟ ହେଇଥାଉଛି। ଏପରି ତିନି ଚାରିଟା କାରଣ ଲେଖିଦ। ତାପରେ ଲେଖିବ, ଏଣୁ ବିନୀତ ଅନୁରୋଧ କରୁ କି ଆପଣ ଯଦି ଏହି ଅସୁବିଧାର ସମାଧାନ କଲେ, ହେଲା, ମୁଁ କରେ ଲେଖିଦେଇଛି, କଲେ ଆମେ ଗ୍ରାମବାସୀ ବୃନ୍ଦ ଆପଣଙ୍କ ଠାରେ ଚିର ଉପକୃତ ହେବୁ। ଏତିକ ଲେଖିଲା ପରେ ଇତି ଆପଣଙ୍କ ବିଶ୍ୱସ୍ତ ଗ୍ରାମବାସୀ ବୃନ୍ଦ, 1, 2, 3, ସରପଞ୍ଚ, ସମିତି ସଭ୍ୟ, ତମ ପଡ଼ାର ୱାର୍ଡ଼ ମେମ୍ବର ନାଁ ଲେଖିଦିଅ। ଆଉ ବାମ ପାର୍ଶ୍ୱରେ ସ୍ଥାନ ରିଷିଡ଼ା, ତାରିଖଟା ଲେଖିଦେବ। ହେଲା, ଦେଖ, ମୁଁ ଆଉ ଥରେ କହିଦେଉଛି। ମାନନୀୟ ଶ୍ରୀଯୁକ୍ତ, ଏଇଟା ହେଉଛି କମନ୍। ତାର ମହୋଦୟ ଡ ଡ ଡ ସମାବେଶ କମନ୍, ସବୁରେ ଲେଖିପାରିବ। ବିଷୟଟା ତୁମେ କୋଶ୍ଚିନ୍କୁ ଦେଇ ଲେଖିପାରିବ। ମହାଶୟ ଯେମିତି ସେମିତି ଲେଖିଦିଅ। ଆଉ ଏ ଭିତର ଟପିକ୍ଟା ଯେଉଁ ବିଷୟ ଦେଇଥିବ, ସେ ଅନୁସାରେ ଲେଖିବ। ଆଉ ଏଣୁ ବିନୀତ ଅନୁରୋଧ କରୁ କି ଆପଣ ଯଦି ଏଇ ଅସୁବିଧାର ସମାଧାନ କଲେ ଆମ ଗ୍ରାମବାସୀ ବୃନ୍ଦ ଆପଣଙ୍କ ଠାରେ ଚିରଉପକୃତ ହେବୁ। ଏଇଟା ମଧ୍ୟ କମନ୍, ସବୁ ଦରଖାସ୍ତରେ ରହିବ। ଆଉ ଇତି ଆପଣଙ୍କ ବିଶ୍ୱସ୍ତ ଗ୍ରାମବାସୀ ବୃନ୍ଦ, ଏଇଟା ମଧ୍ୟ ସବୁ ଦରଖାସ୍ତରେ ରହିବ। ଆଉ ତିନୋଟି ନାଁ ଲେଖିଦିଅ। ହେଲା, ଧନ୍ୟବାଦ।